ଦେଶରେ ଯୁବ ଏବଂ ନୂଆ ଭୋଟର ରାଜନୀତିରେ କେତେ ରୁଚି ରଖନ୍ତି? ଆମେରିକା ଭଳି ରାଷ୍ଟ୍ରପତି ନିର୍ବାଚନ ଢାଞ୍ଚା ନା ସଂସଦୀୟ ନିର୍ବାଚନ ବ୍ୟବସ୍ଥା ଭଲ? ଆଜିକାଲି ରାଜନୀତିରେ ବିଚାରଧାରାର ଗୁରୁତ୍ୱ କେତେ? କ'ଣ କହୁଛନ୍ତି ଯୁବ ଭୋଟର? ଦେଖିବା ପ୍ରଶ୍ନ ଆଜିର, ଉତ୍ତର ତାଙ୍କର। ଯୁବନ ହେଲେ ରାଜନୀତି ଚଳିବ କନ୍ଦା। ଆଗାମୀ ଦିନରେ ତ ଯୁବମାନେ ହିଁ ବଡ଼ ହେଇକିରି ନେତା ବନବେ। ସେମାନେ ଯୁବଶକ୍ତି ସମ୍ବଲପୁରରେ ଦରକାର। ଏଥର ନିର୍ବାଚନର ଯେନ୍ ଯୁବମାନେ ବହୁତ ସଂଖ୍ୟାରେ ଯୁବ ଲାଗିଛନ୍, ସବୁ ବିଭିନ୍ନ କଲେଜମାନଙ୍କର କଲେଜ ଷ୍ଟୁଡେଣ୍ଟମାନେ ବି ଲାଗିଛନ୍। ଆମେ ଦେଖୁଛୁ ସବୁ ଜାଗାରେ ପଲିଟିକାଲ, ଆକ୍ଚୁଆଲି ପଲିଟିକାଲ ହେଉଛେ ୟୁଥ୍ର। ଇଣ୍ଡିଆ ବାକି ଡେମୋକ୍ରେଟିକ୍ କଣ୍ଟ୍ରିରେ ଆମର ବର୍ତ୍ତମାନ ସେମାନେ ଆମର କଲଚରକୁ ଫଲୋ କଲେନ, ଆମର ଡେମୋକ୍ରେଟିକ ସେମାନେ ଫଲୋଅପ୍ କଲେନ। ଇଣ୍ଡିଆ ବାକି ଭଲ ଜିନିଷ ଯେନ୍ଟା ଅଛେ ସେଟା ଫଲୋ କରୁଛନ୍। ରାଷ୍ଟ୍ରବାଦ ବହୁତ ବଡ଼ ଜିନିଷ। ରାଷ୍ଟ୍ରବାଦ ଥିଲେ ହିଁ କୌଣସି ରାଷ୍ଟ୍ର ବଞ୍ଚି ପାର୍ବା। ଆଉ ଭାରତବର୍ଷରେ ରାଜନୀତି ଦଳ ଭିତରେ ବିଭିନ୍ନ ରାଜନୀତି ଦଳର ତାଙ୍କର ଯେଉଁ ମାନେ ବିଚାର ଅଛେ, ଅଲଗା ଅଲଗା ବିଚାର ଅଛେ, ଲେକିନ୍ ଗୋଟେ ବିଚାରରେ ସବୁ ରାଜନୀତି ଦଳକୁ ଏକମତ ହେବାର କଥା। ନିର୍ବାଚନରେ ରୁଚି ତ ବହୁତ ରହିଛି, ଯେହେତୁ ଆମେ ମାନେ ଏଥର ପ୍ରଥମ ଥର ଭୋଟ ଦେବା ପାଇଁ ଯାଉଛି, ତ ବହୁତ ହି ବେଶୀ ଏକ୍ସାଇଟେଡ଼ ଅଛି। ଆଉ ପ୍ରଥମ କଥା, ମୁଁ ଭାବେ କି ଭୋଟରମାନଙ୍କ ଉପରେ ହିଁ ବେଶୀ ଦାୟିତ୍ୱ, କାହିଁକିନା ଆମ ଦେଶକୁ କିଏ ଚଲେଇ ପାରିବ, ଆମ ରାଜ୍ୟକୁ କିଏ ଚଲେଇ ପାରିବ, ତାକୁ ଆମେ ଯଦି ଚୟନ କରିପାରୁଛୁ ତାହେଲେ ସେଇଟା ଗୋଟେ ଗୁରୁ ଦାୟିତ୍ୱ ଆମମାନଙ୍କ ଉପରେ ରହିଛି। ନିହାତି ଆମେରିକା ଢାଞ୍ଚାରେ ଯେଉଁ ଇଲେକ୍ସନ୍ ହେଉଛି ତାକୁ ନିହାତି ମୁଁ ସମର୍ଥନ କରିବି, କାହିଁକିନା ଆମର ଏଇଠି ଯେଉଁଟା ହେଉଛି ସେଠାରେ ଆମେ ଯିଏ ଆମକୁ ଦେଶ ପାଇଁ ସୁରକ୍ଷା ଦେଇପାରିବ କିମ୍ବା ଯିଏ ଆମ ଚାହିଦା ନେତା ଆମେ ତାକୁ ଡାଇରେକ୍ଟ ଇଲେକ୍ଟ କରିପାରୁନେ। ଏଠି ଆମେ ଆମ MP ବା କାହାକୁ ଭୋଟ ଦେଉଛେ ସିଏ ସେଠି ସମର୍ଥନ ଦେଖାଇଲେ ହିଁ ଆମେ ଜଣେ ନେତାଙ୍କୁ ଆମେ ସେଠି ଇଲେକ୍ଟ କରିପାରୁ, ଡାଇରେକ୍ଟ ଆମେ ଇଲେକ୍ଟ କରିପାରୁନେ। ସେଇପାଇଁ ମୁଁ ନିହାତି ଚାହିଁବି କି ଆମେରିକା ଢାଞ୍ଚା ଯେଉଁଟା ହେଉଛି ସେଇଟା ହିଁ ବହୁତ ଭଲ ଜିନିଷ। ୟୁଥ୍ ଅଛନ୍ତି ଭାରତରେ, 50% ଉର୍ଦ୍ଧ୍ୱ ୟୁଥ୍ ଅଛନ୍ତି, ତ ଏଥିରେ ୟୁଥ୍କୁ କିଏ ବେଶୀ ଏମ୍ପ୍ଲୟମେଣ୍ଟ ଦେବ, କିଏ କ'ଣ ନିଯୁକ୍ତି ବାହାର କରୁଛି ସେଇ ଅନୁସାରେ ଆମେ ବେସିସ୍ରେ ସେଇ ଅନୁସାରେ ଭୋଟ୍ ଦେବୁ ଆମେ। ଯେହେତୁ କି ଆଗରୁ NDA ଗଭର୍ଣ୍ଣମେଣ୍ଟ କହିଥିଲା କି ସେ ମାନେ ଗୋଟେ ବର୍ଷରେ 2 କୋଟି ଚାକିରି ଦେବ, ଯାହାକି ଆମର ଓଡ଼ିଶା ଭାଗରେ ପଡ଼ୁଛୁ 7 ଲକ୍ଷ ଚାକିରି, କିନ୍ତୁ ମୋତେ କାହିଁ ଲାଗୁନି ସେଇ ଅନୁସାରେ ଚାକିରି ମିଳିଛି, ନିଯୁକ୍ତି ମିଳୁଛି ୟୁଥ୍କୁ। ପ୍ରତି ଲୋକଙ୍କ ଯେମିତି ୱାର୍ଡ଼ ମେମ୍ବରଠୁ ଷ୍ଟାର୍ଟ କରି ସେ ଲୋକଙ୍କ ଘରେ ଘରେ ଯାଇକି ବୁଝୁଛନ୍ତି, ତା'ପରେ ତା ଉପରକୁ ସରପଞ୍ଚ ରହିଲେ, ଜିଲ୍ଲା ପରିଷଦ ରହିଲେ, ଏମିତି ଗଢ଼ି ଗଢ଼ି ଆମ ପ୍ରଧାନମନ୍ତ୍ରୀ ତାକୁ ନିର୍ବାଚିତ ହେଉଛନ୍ତି, ତେଣୁ ଭଲ ଆମ ସଂସଦୀୟ ବ୍ୟବସ୍ଥାଟି। ଆମେରିକାରେ ବହୁତ ଭଲ ଅଛି, କିନ୍ତୁ ଭାରତରେ ବହୁତ ପଲିଟିକ୍ସ ହେଉଛି। ଇଣ୍ଡିଆର ମାନେ ପଲିଟିକ୍ସ ଉପରେ ମାନେ ସରକାର ଉପରେ ଭରସା ହିଁ ନାହିଁ। ମୁଁ ଭାବୁଛି ଆମେରିକାର ଭୋଟିଂ ବ୍ୟବସ୍ଥା ଭଲ, କାରଣ ସେତେବେଳେ ଜନଗତ ଡାଇରେକ୍ଟ ରାଷ୍ଟ୍ରପତିକୁ ନିର୍ବାଚିତ କରିଥାନ୍ତି। ଆମର ଭାରତରେ ଟିକେ MLA ମାନଙ୍କୁ ଭୋଟ ଦେଇ ସେମାନେ ତାଙ୍କର ନିର୍ବାଚନ କରିଥାନ୍ତି। ଭଲ ବ୍ୟବସ୍ଥା ଆମର ଭାରତରେ ଏକା, ଆମେରିକାରେ ରାଷ୍ଟ୍ରପତି ଶାସନ କରନ୍ତି, ଆମ ଇଣ୍ଡିଆରେ ପ୍ରଧାନମନ୍ତ୍ରୀ, MLA ଇଲେକ୍ସନ୍ ସବୁ ହୁଏ। ଆମେରିକାରେ ଗୋଟେ ହିଁ ଶାସନ ହୁଏ, ସେ ରାଷ୍ଟ୍ରପତି ଶାସନ, ବଟ୍ ଇଣ୍ଡିଆରେ ଶାସନ ହେଉଛି MLA ଠୁ ଆରମ୍ଭ କରି PM ଯାଇ ଶାସନ ହୁଏ। ଯିଏ ଆମ ଦେଶର ସୁରକ୍ଷା କରିବ ଏବଂ ଦେଶର ଲୋକମାନଙ୍କ ଯେଉଁ ଅସୁବିଧା ହେଉଛି ସେଇଟା ଲୋକମାନଙ୍କୁ ଠିକ୍ ସମୟରେ ସାହାଯ୍ୟ କରିପାରୁଛନ୍ତି, ମୁଁ ତାଙ୍କୁ ହିଁ ଭୋଟ୍ ଦେବା ପାଇଁ ଚାହୁଁଛି। ନଚେତ୍ ମୁଁ ନୋଟା ମାରିବି ସିନା, କିନ୍ତୁ ଆଉ କାହାକୁ ଦେବିନି।